ଦେଖନ୍ତୁ ମୁଁ ଏଠି ଟଚ୍ ଏଠି ଆସି ଲୋକମାନେ ଆସି ଏଠି ଖାଇବା ପାଇଁ ଦିଅନ୍ତି ସେଇଥିପାଇଁ ପୁରା ଏଠି ଆସି ସେ ରହିଯାଇଛନ୍ତି ସବୁ ମୟୂର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମାନସ, ପୁଣି ଥରେ ମୋ ଚ୍ୟାନେଲ୍ ଦ ଟ୍ରାଭେଲିଂ ଲାଇଫ୍ MS7କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ଏର୍ଣ୍ଣାକୁଲମରୁ 20-25 କିଲୋମିଟର ଦୂର ହୋଇଯିବ ଗୋଟେ ଜାଗା ଅଛି, ତା ନାଁ ହେଉଛି କଳ୍ୟାଣଚେରୀ। ବହୁତ ସୁନ୍ଦର ଜାଗା, ତା ଭିତରେ ଗୋଟେ ପ୍ରାଇଭେଟ୍ ରିସୋର୍ଟ ଅଛି, ତା ଭିତରେ ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ଗାର୍ଡ଼େନ୍ ଅଛି ମଧ୍ୟ, ଆହୁରି ଏଠି ମୟୂର ମଧ୍ୟ ଆସନ୍ତି, ଆମ ନ୍ୟାସନାଲ୍ ବାର୍ଡ ମୟୂରମାନେ ଆସନ୍ତି ଏଠି। ଅନେକ ପ୍ରକାର ଜିନିଷ ଅଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଏହା ଦୃଶ୍ୟ ଦେଖେଇବି ଆପଣଙ୍କୁ। ଏସବୁ ଜାଗା ବହୁତ ବହୁତ ଏରିଆ, ମିନିମମ 20-30 ଏକର ଜାଗା ହେଇଯିବ। ବିଭିନ୍ନ ପ୍ରକାର ଗଛ ଲାଗିଛି, ଫଳ ଗଛ, ଫୁଲ ଗଛ, ଏପଟେ ରାସ୍ତା, ତା ଭିତରକୁ ଆହୁରି ଯିବି ଆପଣମାନଙ୍କୁ ଦେଖେଇବି ଯାଇକି। ଏପଟେ ଆପାର୍ଟମେଣ୍ଟ ଏଠି ରିସୋର୍ଟରେ, ଏପଟ ସାଇଡ଼ରେ ମଧ୍ୟ ବହୁତ ପ୍ରକାର ଫୁଲ ଗଛ ଲାଗିଛି। ଏ ଗଛକୁ ଦେଖିଥିବେ, ଏ ସବୁ ଡିଜାଇନ ଗଛ, ସୁନ୍ଦର ଭାବରେ ମେଣ୍ଟେନାନ୍ସ କରି ରଖିଛନ୍ତି ଏଠି ଗାର୍ଡେନକୁ। ସେପଟେ ଦେଖନ୍ତୁ ସୁଇମିଂ ପୁଲ, ଏପଟେ ଦେଖନ୍ତୁ ମୟୂରଟି, ଦେଖନ୍ତୁ ମୟୂର ଦେଖାଯାଉଥିବ ଆପଣମାନଙ୍କୁ, ଦେଖାଉଛୁ ପାଖକୁ ଯାଇକି। ଦେଖିବ ତ ସେଠୁ ଉପରେ ଗୋଟେ ମୟୂର ବସିଛି, ଦେଖନ୍ତୁ ଲିଚିଟା ମୁଁ ବର୍ତ୍ତମାନ ତୋଳିକି ଖାଇବି। ଓହୋ, ବହୁତ ଟେଷ୍ଟ, ପୁରା ବହୁତ ଲଙ୍ଗ ରାସ୍ତା, ଦେଖନ୍ତୁ ପୁରା ଲାଷ୍ଟ ମୁଁ ରାସ୍ତା ପାଉ ନାହିଁ, ଦେଖନ୍ତୁ ପୁରା ଲିଚୁ ଗଛ, ବହୁତ ସୁନ୍ଦର ଲାଗୁଛି ଲିଚୁ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ଲୋକେସନ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଦେବି, ଦେଖିବେ ଆମ ଭିଡ଼ିଓକୁ ଅନୁରୋଧ ଫୁଲ୍ ଦେଖିବେ, ତାପରେ ଜାଣିପାରିବେ ଜାଗାରେ କେତେ ସୁନ୍ଦର ହବ, ଆପଣମାନେ ଆସି ବୁଲିବା ପାଇଁ ଆସିପାରିବେ। ଏପଟେ ତା ବାଉଣ୍ଡରୀ ଭିତରେ ଯାଉଛି, ଏପଟେ ପୁରା ବହୁତ ବାଟ ରାସ୍ତା, ଇଏ ପୁରା ଘେରିକି ଅଛି ଜାଗା, ପୁରା ଦେଖନ୍ତୁ କେତେ ସୁନ୍ଦର ମେଣ୍ଟେନାନ୍ସ। ଆଉ ଲିଚୁ ଗଛ ତ ପ୍ରବଳ ମାତ୍ରା ହେଇଛି, ଦେଖନ୍ତୁ ଲିଚୁ, ଆମ ଓଡ଼ିଶାରେ ଏମିତି ଲିଚୁ ନଥାଏ, ଏଠି ଦେଖନ୍ତୁ ପୁରା ଲିଚୁ ପାଚି ଯାଇଛି, ପୁରା ଏକର ଏକର ଜାଗାରେ ପୁରା ଲିଚୁ ଗଛ। ପାଖକୁ ଗଲେ ସେ ଦୌଡ଼ିକି ପଳେଇ ହେଉଛି,
ସେପଟେ ଚାଚି ଜାଳେଣୀ ପାଇଁ ଡାଳ ସଂଗ୍ରହ କରୁଛନ୍ତି। ଲିଚୁ ଡାଳ ପୁରା ପୁରା ଫୁଲ୍ ବାଗାନଟା ଦେଖନ୍ତୁ, ପୁରା ଲିଚୁ ଚାରିପଟେ। ପାଖରୁ ଆପଣ ଦେଖୁଛି ଲିଚୁ କେମିତିକା ଲିଚୁ ଏଠିକା, ଏଇ ଦେଖନ୍ତୁ ବହୁତ ମିଠା। ଏ ଗାର୍ଡ଼େନ୍ଟିକୁ ଦେଖନ୍ତୁ, ଛୋଟିଆ ଗାର୍ଡ଼େନ୍ କିନ୍ତୁ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏଠି ତା'ପରେ ମଧ୍ୟ ଏଠି ଜାଇଫଳ ଗଛ ଅଛି, ଆପଣଙ୍କୁ ଦେଖେଇବି। ଜାଇଫଳରେ ଏଠି ଏଠିକା ଲୋକ ବହୁତ ପଇସା ଇନକମ୍ କରନ୍ତି। ଏଇ ତ ହେଉଛି ଲିଚୁ ଗଛ, ପୁରା ପୁରା ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏରିଆ ହେଇଛି ପୁରା। ବିଭିନ୍ନ ପ୍ରକାର ଫଳ ଦିଆ ପଣସ ବି ହେଇଛି ଏଠି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଜାଇଫଳ, ଏତେ ଲମ୍ବା ଲମ୍ବା ଗଛ ଦେଖନ୍ତୁ, ପୁରା ବହୁତ ପଇସା ଇନକମ୍ ହୁଏ ଜାଇଫଳରୁ। ଦେଖନ୍ତୁ ସେପଟେ ହେଉଛି ରବର ଗଛ, ରବର ଗଛ ବିଷୟରେ ଆପଣଙ୍କୁ ପ୍ରଥମ ଯେ ଭିଡ଼ିଓ ପୋଷ୍ଟ କରିଥିଲି ଆପଣ ଦେଖିଥିବେ, ରବର ଗଛ ବିଷୟରେ କହିଥିଲି। ହେଉଛି ରବର ଗଛ, ରବର ଗଛରୁ ବହୁତ ବହୁତ ପ୍ରକାର ପଇସା ଇନକମ୍ କରନ୍ତି ଏଠି, ବହୁତ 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 ପଇସା ଇନକମ୍ କରନ୍ତି। ମେସିନ୍ ଆସି ଅଛି ଦେଖିପାରୁଥିବେ, ଏବେ ଏଇ ବର୍ଷା ଦିନ ଷ୍ଟାର୍ଟ ହେଲା, ରବର ଗଛ ତା ଠାରେ ଅଠା କାଢ଼ିକି ସେମାନେ ରବର ବନେଇବେ। ସିଷ୍ଟମେଟିକ୍ ଯେମିତି ହୁଏ ଆପଣଙ୍କୁ ଦେଖାଉଛି, ହେଉଛି ରବର ଟ୍ରି। ସେପଟେ ଦେଖିଲେ ଜାଇଫଳ, ବର୍ଷା ହେବାରୁ ଏଠି ମୟୂର ମାନେ ଆସିନାହାନ୍ତି, ରାସ୍ତାରେ ଆସି ବୁଲନ୍ତି, ପଳାଇଛନ୍ତି ଜଙ୍ଗଲ ଭିତରକୁ। ଇଏ ହେଉଛି ଗୋଟେ ପ୍ରକାର, ଇଏ ବି ଫଳ ଗଛ ଗୋଟେ, ଇଏ ସିଜିନ୍ ପଳାଇଛି ଆର ଏ ଫଳ ଗଛର ନାଁ ତ ମୁଁ ଜାଣିନି, ମଲିଆଲରେ କ'ଣ କୁହାଯାଏ। ଇଏ ଗୋଟେ ବହୁତ ସୁନ୍ଦର ଫଳ ଗଛ, ଇଏ ଫଳ ହେଇଛି, ଆପଣ ଦେଖନ୍ତୁ, ଦେଖିକି ଆପଣଙ୍କୁ କମେଣ୍ଟରେ ଜଣେଇବେ ଗଛର ଫଳ ଗଛର ନାଁ। କେରଳର ଏଇଟା ଫେମସ୍ ଫଳ ଗଛ, ଲୋକମାନେ କୁହନ୍ତି, ଏଇଠି ମୁଁ ଶୁଣିଥିଲି ବି। ଏ ପୁରା ତା ଭିତରେ ଦେଖନ୍ତୁ, ପୁରା ବାଗାନ ପୁରା ଘେରା ଯାଇଛି, ବାଦାମ ଗଛ ବି ହେଇଛି ଏପଟେ, ସବୁ କହିଦେଲେ ସବୁ ପ୍ରକାର ଫଳ ଗଛ ଏଠି ଆଭେଲେବୁଲ। ଏପଟେ ମୟୂରୀ ଥିଲା, ପାଖକୁ ଗଲାକୁ ପଳାଉଛି, ଦେଖନ୍ତୁ ସେ କଦଳୀ ଗଛ ମୂଳକୁ ଭିତରକୁ ଗୋଳିବୁ ସେ ଯାଇକି, ଦେଖନ୍ତୁ ପାଖ ଗଲାକୁ ତ ମୟୂର ପଳାଉଛି, ଦେଖନ୍ତୁ ତା ପଛରେ ତା ଛୋଟ ପିଲାଟି ଯାଉଛି। ଫୁଲ୍ ଗାର୍ଡ଼େନ୍ ମେଣ୍ଟେନାନ୍ସ ପାଇଁ ବହୁତ ଲୋକ ଏଠି ଅଛନ୍ତି। ଏପଟେ ଆପାର୍ଟମେଣ୍ଟରେ ଏଇଟା ହେଉଛି ଗୋଟେ ଆପାର୍ଟମେଣ୍ଟ ବୃଦ୍ଧାଶ୍ରମ, ବହୁତ ଲୋକ ଏଠି ମଧ୍ୟ ରୁହନ୍ତି, ତାଙ୍କୁ ସେ ଦେଖାରଖା କରିବା ପାଇଁ ଲୋକମାନେ ବି ଅଛନ୍ତି, ଗାର୍ଡ଼େନ୍ ମେଣ୍ଟେନାନ୍ସ ପାଇଁ ଲୋକ ବି ଅଛନ୍ତି। କେତେ ବଡ଼ ଗାର୍ଡ଼େନ୍, ସେପଟେ ତାଙ୍କୁ ବି ଗାଡ଼ି ଯାଉଛି ମେନ୍ ରୋଡ଼। ଦେଖିଲେ ଆପଣଙ୍କ ଭିଡ଼ିଓ, ଯଦି ଲିଚୁ ଖାଇବାକୁ ଇଚ୍ଛା ଅଛି ଆପଣମାନଙ୍କୁ, ତାହେଲେ କେରଳ ପଳାଇ ଆସନ୍ତୁ, କେରଳ ଲିଚୁ ଟେଷ୍ଟ କରନ୍ତୁ ଆସିକି, ବହୁତ ସୁନ୍ଦର ମିଠା ପୁରା। ଆମ ଭିଡ଼ିଓକୁ ଫୁଲ୍ ଦେଖିବେ ପ୍ଲିଜ୍, ଆପଣଙ୍କୁ ଅନୁରୋଧ।
हमार चैनल को सब्सक्राइब करने जमा भूल प्लीज। वीडियो टी पूरा फुल देखते। जय जगन्नाथ। समस्ते खुशी रुंतु भल रुंतु।